Hi everyone, welcome back to my YouTube channel ବିଦ୍ୟା ଦର୍ଶନ। ସମସ୍ତେ କେମିତି ଅଛନ୍ତି? ହୋପ୍ କି ଭଲରେ ଥିବେ। ଆଜି ଆମେ ଏଇ କ୍ଲାସ୍ରେ ହିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ଆଲୋଚନା କରିବା। ଆମେ ସମୁଦ୍ରଗୁପ୍ତ, ଗୁପ୍ତ ଡାଇନାଷ୍ଟି ଏସବୁ ପଢ଼ିଥିଲେ। ଅଶୋକଙ୍କର ବି ମୋର ଗୋଟେ ଭିଡ଼ିଓ ଅଛି, ଯାଇକି ଦେଖିନେବେ। ଆଜି ଆମେ କୁଷାଣ ଡାଇନାଷ୍ଟି ବିଷୟରେ ଜାଣିବା। କୁଷାଣ ଡାଇନାଷ୍ଟି ବିଷୟରେ ଜାଣିବା, ତାର କ'ଣ ଆର୍କିଟେକ୍ଚର ଆଉ ଆର୍ଟ ଅଛି, ସେ ବିଷୟରେ ଜାଣିବା। ତ ଯେଉଁମାନେ TGT arts ପାଇଁ ପ୍ରିପେୟାର ହେଉଛନ୍ତି, ମେନ୍ ଏକ୍ଜାମ୍ LTRର, ତ ସେମାନଙ୍କ ପାଇଁ ଏଇ ଟପିକ୍ଟା ବହୁତ ହି ହେଲ୍ପଫୁଲ୍ ହେବ। ମୋର ନିଜସ୍ୱ ହ୍ୟାଣ୍ଡମେଡ଼୍, ହ୍ୟାଣ୍ଡ ରିଟେନ୍, ମେଡ଼୍ ତ ନୁହେଁ, ହ୍ୟାଣ୍ଡ ରିଟେନ୍ ନୋଟ୍ସ ସେଇଟା, ଯେଉଁଟାକି ମୁଁ ପଢ଼ୁଥିଲି ମୋ ଏକ୍ଜାମ୍ ଟାଇମ୍ରେ। ତ ମୁଁ ସେଇଟା ଚାହୁଁଛି ତୁମମାନଙ୍କ ସହିତ ବି ସେୟାର କରିବା ପାଇଁ, ଯେଉଁଟାକି ତୁମମାନଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲ, କ୍ଲାସ୍ଟା ଷ୍ଟାର୍ଟ କରିନେବା। ତା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଯଦି ଆମ ଚ୍ୟାନେଲ୍ରେ କେହି ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବେ। ଚାଲନ୍ତୁ, କ୍ଲାସ୍ଟା ଷ୍ଟାର୍ଟ କରିନେବା। ହିଷ୍ଟ୍ରିର ଟପିକ୍ ଆଲୋଚନା କରିବା ଆମର କୁଷାଣ ଡାଇନାଷ୍ଟି ବିଷୟରେ। ଦେଖ, କୁଷାଣ ଡାଇନାଷ୍ଟିର ଯଦି ଆମେ ସମୟ ସୀମା କଥା କହିବା, ତାହେଲେ ସେଟା ହେଇଯିବ ଆମର ଫାର୍ଷ୍ଟ ସେଞ୍ଚୁରୀ ଏଡ଼ିରୁ ଥାର୍ଡ଼ ସେଞ୍ଚୁରୀ ଏଡ଼ି ଭିତରେ। ଠିକ୍ ଅଛି? ସମୟ ସୀମାଟା କେତେ ହେଇଯିବ ନା ଫାର୍ଷ୍ଟ ସେଞ୍ଚୁରୀ ଏଡ଼ିରୁ ଥାର୍ଡ଼ ସେଞ୍ଚୁରୀ ଏଡ଼ି ଭିତରେ ତାର ସମୟ ସୀମା ହେଇଯିବ। Kushana were one of the five clans of Yuezhi tribe, north west China. ଯେଉଁ ଚାଇନା ରହିଛି, ତାର ନର୍ଥ ୱେଷ୍ଟରେ, ଠିକ୍ ଅଛି, ତାର ନର୍ଥ ୱେଷ୍ଟ ଜାଗାରେ କିଛି ମାନେ କ୍ଲେନ୍ସ ରହୁଥିଲେ ବା ଟ୍ରାଇବ୍ସ ରହୁଥିଲେ। ପାଞ୍ଚଟା ଟ୍ରାଇବ୍ସ ରହୁଥିଲେ। ତାହାରି ଭିତରୁ ଏମାନେ ହେଉଛନ୍ତି ୟୁଚି ଟ୍ରାଇବ୍। କେଉଁମାନେ? ଏଇ ଯେଉଁ କୁଷାଣ ଡାଇନାଷ୍ଟିର ରାଜାମାନେ। ମାନେ ମନେ କରାଯାଏ ବା ଏଇଟା କେଉଁ ଗୋଟେ ଇନସ୍କ୍ରିପସନ୍ରୁ ଆମକୁ ମିଳିଛି ଯେ ଯେଉଁ ଚାଇନା ରହିଛି, ଚାଇନାର ନର୍ଥ ୱେଷ୍ଟର୍ଣ୍ଣ ଇଲାକାରେ କିଛି ଟ୍ରାଇବ୍ସ ମାନେ ରହୁଥିଲେ। କିଛି ମାନେ ପାଞ୍ଚଟା ଟ୍ରାଇବ୍ସ ରହୁଥିଲେ। ସେଇ ପାଞ୍ଚଟା ଟ୍ରାଇବ୍ସ ଭିତରୁ ଏଇ କୁଷାଣ ହେଉଛନ୍ତି ଇହୁଚି ଟ୍ରାଇବ୍ସ, ଯେଉଁମାନେ କି ପରବର୍ତ୍ତୀ ସମୟରେ ଇଣ୍ଡିଆରେ ଆସିକି କ'ଣ କଲେ ନା ନିଜର ରାଜତ୍ୱ ବିସ୍ତାର କଲେ ଆଉ ସେମାନେ ଶାସନ କଲେ। ତ ଏବେ ଆମେ ଦେଖିବା, ଏଇ ଯେଉଁ କୁଷାଣ ଡାଇନାଷ୍ଟିର ସମୟ ସୀମା ଆମେ ଦେଖିଲେ ଫାର୍ଷ୍ଟ ସେଞ୍ଚୁରୀରୁ ଥାର୍ଡ଼ ସେଞ୍ଚୁରୀ। ଇଏ ଏମାନେ ସବୁ କେଉଁଠୁ ଆସିଥିଲେ ନା ଚାଇନାର ନର୍ଥ ୱେଷ୍ଟର୍ଣ୍ଣ ଇଲାକାରେ ଥିବା କିଛି ଟ୍ରାଇବ୍ସ ବା ପାଞ୍ଚଟା ଟ୍ରାଇବ୍ସ ଭିତରୁ ୟୁହୁଚି ଟ୍ରାଇବ୍ସ ହେଉଛନ୍ତି କେଉଁମାନେ ନା ଏଇ କୁଷାଣର ଡାଇନାଷ୍ଟିର ରାଜାମାନେ। ଠିକ୍ ହେଲା? ତ ଆମେ ସେଇ ପଢ଼ିବା କୁଷାଣ ଡାଇନାଷ୍ଟିର କିଏ କିଏ ରାଜା ଅଛନ୍ତି। ତାପରେ ଆମେ ଜାଣିବା ତାର ଆର୍ଟ ଆଣ୍ଡ ଆର୍କିଟେକ୍ଚର ବିଷୟରେ। ତ ଫାର୍ଷ୍ଟ ଦେଖ, ପ୍ରଥମେ ଆସିଲେ ବା ଫାଉଣ୍ଡର ଆମେ ତାଙ୍କୁ କହିବା କାଡ଼ଫାସିସ୍ ୱାନ୍ ବା ଫାର୍ଷ୍ଟ କାଡ଼ଫାସିସ୍ ବା ତାଙ୍କୁ କୁଜଳା କାଡ଼ଫାସିସ୍ ବୋଲି ମଧ୍ୟ କୁହାଯାଇଥାଏ, ଯାହାଙ୍କୁ କି ଫାଉଣ୍ଡର ଅଫ୍ କୁଷାଣ ଏମ୍ପାୟାର ବୋଲି କୁହାଯାଏ। ତ ଇଏ ହେଉଛନ୍ତି ପ୍ରଥମ ରାଜା, ଯିଏକି ତାଙ୍କର ମାନେ ଫାଦର ଅଫ୍ କୁଷାଣ ଏମ୍ପାୟାର ବି କୁହାଯିବ। କିଏ ନା ପ୍ରଥମ କାଡ଼ଫାସିସ୍ ଅର୍ ତାଙ୍କୁ ଆଉ କ'ଣ କୁହାଯାଏ ନା କୁଜଳା କାଡ଼ଫାସିସ୍ ମଧ୍ୟ କୁହାଯାଏ। ତାଙ୍କ ସମୟରେ ଯେତେବେଳେ ମାନେ ଫାର୍ଷ୍ଟ ସେଞ୍ଚୁରୀ ସମୟରେ ମାନେ ସେ ହିନ୍ଦୁକୁଶ ପର୍ଯ୍ୟନ୍ତ ମାଡ଼ି ଆସିଥିଲେ। ଠିକ୍ ଅଛି? ମାନେ ଯେଉଁ ଚାଇନାର ନର୍ଥ ୱେଷ୍ଟ ଇଲାକାରୁ ବାହାରିକି ଏମାନେ ଯେଉଁ କୁଜଳା କାଡ଼ଫାସିସ୍ ଯିଏ, ସିଏ ତାଙ୍କ ସୈନ୍ୟ ସାମନ୍ତ ଧରିକି ଆମର ହିନ୍ଦୁକୁଶ ପର୍ଯ୍ୟନ୍ତ ସେ ଆସିକି ପହଞ୍ଚି ଯାଇଥିଲେ। ସେତିକି ଯାଇ ପହଞ୍ଚିଥିଲେ। ତାପରେ ତାଙ୍କ ପୁଅ ଆସିଲେ। କିଏ ନା ଭୀମ କାଡ଼ଫାସିସ୍ ବା କାଡ଼ଫାସିସ୍ ଦ୍ୱିତୀୟ, କାଡ଼ଫାସିସ୍ ସେକେଣ୍ଡ, ଭୀମ କାଡ଼ଫାସିସ୍। ଠିକ୍ ଅଛି? କୁଜଳା କାଡ଼ଫାସିସ୍ ଗଲେ, କୁଜଳା କାଡ଼ଫାସିସ୍ ହିନ୍ଦୁକୁଶ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ତାପରେ ତାଙ୍କ ସନ୍ ଆସିଲେ। କିଏ ନା ଭୀମ କାଡ଼ଫାସିସ୍, son of Kujula Kadphises, conquered Kandahar from the Parthians. ପାର୍ଥିଆନ୍ସ ମାନଙ୍କ ପାଖରୁ ସେ ଖଣ୍ଡାହାରଟାକୁ ଜିତିଗଲେ। କିଏ? ଭୀମ କାଡ଼ଫାସିସ୍। Established their control over the Indus Valley and the Mathura region. ସେ କ'ଣ କଲେ ନା ଯେତେବେଳେ କାଣ୍ଡାହାର କୁ ଜିତିଲେ, ପାଥିରାନ ମାନଙ୍କ ଠାରୁ କାଣ୍ଡାହାରକୁ ଜିତିଗଲେ, ସେତେବେଳେ ତା ପରେ ପରେ ସମୟରେ କ'ଣ କରିଛନ୍ତି ନା ସିଏ ଇନ୍ଦୁସ୍ ଭ୍ୟାଲି ଆଉ ମଥୁରା ରିଜନ୍ ଉପରେ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି। କିଏ? ଭୀମ କଡ଼ଫାସିସ୍। ସିଏ ଜଣେ ଡିଭୋଟି ଅଫ୍ ଶିବ। ଭୀମ କଡ଼ଫାସିସ୍ କାହାର ଭକ୍ତ ଥିଲେ ନା ଶୈବ ଭକ୍ତ ଥିଲେ ବା ଶିବଙ୍କର ସେ ଭକ୍ତ ଥିଲେ। ଆମେ ଜାଣିଲେ, କ'ଣ ଜାଣିଲେ ନା ଆମେ ଜାଣିଲେ କୁଷାଣ ଡାଇନାଷ୍ଟିଟା କେଉଁଠୁ ଆସିଛି। ଚାଇନାର ନର୍ଥ ୱେଷ୍ଟର୍ଣ୍ଣ ଇଲାକାରେ ରହୁଥିବା ପାଞ୍ଚଟା କ୍ଲେନ୍ସ ବା ପାଞ୍ଚଟା ଟ୍ରାଇବ୍ସ ଭିତରୁ ୟୁହୁଚି ଟ୍ରାଇବ୍ସ ହେଉଛନ୍ତି କୁଷାଣ ଡାଇନାଷ୍ଟିର ରାଜାମାନେ। ପ୍ରଥମେ ଆସିଲେ ଫାଉଣ୍ଡର କିଏ ନା କୁଜଳା କାଡ଼ଫାସିସ୍ ବା ତାଙ୍କୁ କାଡ଼ଫାସିସ୍ ୱାନ୍ ମଧ୍ୟ କୁହାଯାଏ। ତାଙ୍କ ପରେ ଆସିଲେ ତାଙ୍କର ପୁଅ ଭୀମ କାଡ଼ଫାସିସ୍। ଭୀମ କାଡ଼ଫାସିସ୍ କ'ଣ କଲେ ନା ସେ ଖଣ୍ଡାହାରକୁ ଜିତିଲେ ପାଥିରାନ ମାନଙ୍କ ପାଖରୁ, ପାଥିଆନ୍ସ ମାନଙ୍କ ପାଖରୁ ସେ ଖଣ୍ଡାହାରକୁ ଜିତିଲେ। ତାପରେ ଯାଇକି ଇନ୍ଦୁସ୍ ଭ୍ୟାଲି ଆଉ ମଥୁରା ରିଜନରେ ନିଜର ଆଧିପତ୍ୟ ବିସ୍ତାର କଲେ। ଆଉ ସେ ଜଣେ ଶୈବ ଭକ୍ତ ଥିଲେ। ଏତିକି କଥା ଆରାମସେ ମନେ ରହିଯିବ। ତାପରେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ରୁଲର। ଇଏ ହେଉଛନ୍ତି କନିଷ୍କ। କନିଷ୍କ, ଠିକ୍ ଅଛି। କନିଷ୍କଙ୍କୁ ସେକେଣ୍ଡ ଅଶୋକ ବୋଲି କୁହାଯାଏ, ଯିଏକି ଭୀମ କାଡ଼ଫାସିସଙ୍କର ପୁଅ ଥିଲେ ବା ଆମେ କହିବା କୁଷାଣ ଡାଇନାଷ୍ଟିର ଥାର୍ଡ଼ ବା ତୃତୀୟ ରୁଲର ଥିଲେ, ଯିଏକି ମାନେ ବହୁତ ହି ବୀର ଥିଲେ। କୁଜଳା କାଡ଼ଫାସିସ୍ ଆଉ ଭୀମ କାଡ଼ଫାସିସ୍ ଅପେକ୍ଷା କନିଷ୍କ ହେଉଛନ୍ତି ବହୁତ ହି ଇମ୍ପୋର୍ଟାଣ୍ଟ। ତାଙ୍କ ସମୟରେ ବହୁତ କିଛି ରିଫର୍ମସ୍ ହେଇଥିଲା। ସେ ବହୁତ କିଛି ନୂଆ ନୂଆ ଜିନିଷ ସବୁ କରିଥିଲେ। ତ ସେଥିପାଇଁ ସିଏ ବହୁତ ହି ଇମ୍ପୋର୍ଟାଣ୍ଟ। ସିଏ ଅଶୋକଙ୍କ ଭଳିଆ ଜଣେ ବୀର ଯୋଦ୍ଧା ଥିଲେ। ତ ତାଙ୍କୁ ସେଥିପାଇଁ ସେକେଣ୍ଡ ଅଶୋକ ବୋଲି କୁହାଯାଏ। ତ ଆକର୍ଡ଼ିଂ ଟୁ ରାବାତକ ଇନସ୍କ୍ରିପସନ୍, ରାବାତକ ଇନସ୍କ୍ରିପସନ୍ ଗୋଟେ ଅଛି କେଉଁଠି? ଆଫଗାନିସ୍ତାନର ବେଗଲାନ ପ୍ରୋଭିନ୍ସରେ ରାବାତକ ଭିଲେଜ ଅଛି। ସେଇ ରାବାତକ ଭିଲେଜରେ ଗୋଟେ ଇନସ୍କ୍ରିପସନ୍ ଅଛି। କାହାର? କନିଷ୍କଙ୍କର। ତ ସେଠି ଲେଖା ହେଇଛି କ'ଣ ନା Kanishka was son of Bhima Kadphises। ସେଇ ମାନେ ଇନସ୍କ୍ରିପସନ୍ରେ, କେଉଁ ଇନସ୍କ୍ରିପସନ୍? ରାବାତକ ଇନସ୍କ୍ରିପସନ୍ରେ ଲେଖା ଅଛି ଯେ କନିଷ୍କ ହେଉଛନ୍ତି ଭୀମ କାଡ଼ଫାସିସଙ୍କର ପୁଅ। ସେ ସମୟରେ ତାଙ୍କର କ୍ୟାପିଟାଲ କ'ଣ ଥିଲା? ପେଶାୱର ବା ପୁରୁଷପୁର ବୋଲି କୁହାହେଉଛି ଆଣ୍ଡ ମଥୁରା। ତାଙ୍କର ଦୁଇଟା କ୍ୟାପିଟାଲ ଥିଲା। କାହାର? କନିଷ୍କଙ୍କ ସମୟରେ ଗୋଟେ ଥିଲା ପେଶାୱର, ଯାହାର ପୁରୁଣା ନାଁ ବି ପଚାରେ, ପୁରୁଷପୁରା ଦେଇଦେଇଥିବ ହେଲା, ପୁରୁଷପୁର ବା ପୁରୁଷପୁରା ଦେଇଦେଇଥିବ। ଦେଇକି ତୁମେ କହୁଥିବ ପେଶାୱର ତ ଆମେ ଜାଣିଥିଲେ, ପୁରୁଷପୁର ତ ଆମେ ଜାଣିନଥିଲେ। ନାଇଁ, ସେ ପେଶାୱରର ପୁରୁଣା ନାଁ ଥିଲା ପୁରୁଷପୁର। ଠିକ୍ ଅଛି। ତାଙ୍କର ଦୁଇଟା କ୍ୟାପିଟାଲ ଥିଲା। ଗୋଟେ ହେଲା ପେଶାୱର ବା ପୁରୁଷପୁର, ଆଉ ଗୋଟେ ଥିଲା ମଥୁରା। ଠିକ୍ ଅଛି। ତାପରେ ସିଏ ଷ୍ଟାର୍ଟ କରିଥିଲେ କ'ଣ? ଶାକ ଇରା ଷ୍ଟାର୍ଟ କରିଥିଲେ। ଆମେ ପଢ଼ିଥିଲେ ନା ଗୁପ୍ତ ଇରା କିଏ ଷ୍ଟାର୍ଟ କରିଥିଲେ? ପ୍ରଥମ ଚନ୍ଦ୍ରଗୁପ୍ତ କରିଥିଲେ। ତ ଇଏ ଆରମ୍ଭ କଲେ ନା ଶାକ ଇରା ଷ୍ଟାର୍ଟ କଲେ 78 ଏଡ଼ିରେ। ଶାକ ଇରା ତାହେଲେ କିଏ ଆରମ୍ଭ କରିଥିଲେ ନା କନିଷ୍କ ଆରମ୍ଭ କରିଥିଲେ। କେବେ କରିଥିଲେ? 78 ଏଡ଼ିରେ। ତାଙ୍କର କ୍ୟାପିଟାଲ କ'ଣ ଥିଲା? ପେଶାୱର ବା ତାର ପୁରୁଣା ନାଁ ହେଲା ପୁରୁଷପୁର। ଆଉ ତାଙ୍କର ଆଉ ଗୋଟେ କ୍ୟାପିଟାଲ ଥିଲା ମଥୁରା। ସିଏ ଭୀମ କାଡ଼ଫାସିସଙ୍କର ପୁଅ ବୋଲି କିଏ କୁହେ ଆମକୁ ନା ରାବାତକ ଇନସ୍କ୍ରିପସନ୍, ଯେଉଁଟାକି ଆଫଗାନିସ୍ତାନରେ ଅଛି। ଆଉ ତାଙ୍କୁ ହିଁ କୁହାଯାଏ ସେକେଣ୍ଡ ଅଶୋକ ବୋଲି କୁହାଯାଏ। ଏତିକିଟା କଥା ମନେ ରହିଲା। ତାପରେ ଆମେ ଦେଖିବା, ତାପରେ ତାଙ୍କ ସମୟରେ ସିଏ ଜଣେ ବୁଦ୍ଧିଜିମ୍ ଗ୍ରହଣ କରିଥିଲେ। କିଏ? କନିଷ୍କ। କନିଷ୍କ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମ ଗ୍ରହଣ କରିସାରିଲା ପରେ ସିଏ ଗୋଟେ ବୁଦ୍ଧିଷ୍ଟ କାଉନସିଲ୍ କରିଥିଲେ। Fourth Buddhist council in Kashmir was held in his reign। କାଶ୍ମୀରରେ କନିଷ୍କ କ'ଣ କରିଥିଲେ? ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କରିଥିଲେ। ଫାର୍ଷ୍ଟଟା କିଏ କରିଥିଲେ? ଅଜାତଶତ୍ରୁ କରିଥିଲେ। ତାପରେ କଳାଶୋକ କଲେ, ତାପରେ ଅଶୋକ କଲେ, ତାପରେ ଆସିଲେ କନିଷ୍କ। ଠିକ୍ ଅଛି। ଦେଖ, ତାପରେ କନିଷ୍କ କେଉଁଠି କରିଥିଲେ ନା କାଶ୍ମୀରରେ କରିଥିଲେ, କୁନ୍ଦଳ ବନଠାରେ କରିଥିଲେ। କାଶ୍ମୀରର କୁନ୍ଦଳ ବନଠାରେ ସେ ତାଙ୍କର ବୁଦ୍ଧିଷ୍ଟ କାଉନସିଲଟା କରିଥିଲେ ମହାୟନମାନଙ୍କ ପାଇଁ। ଆଉ ସେଇ ଯେଉଁ କାଉନସିଲର ପ୍ରେସିଡେଣ୍ଟ କିଏ ଥିଲେ ନା ବସୁମିତ୍ର ଆଉ ଅଶ୍ୱଘୋଷ। ବସୁମିତ୍ର ଆଉ ଅଶ୍ୱଘୋଷ ତାର ପ୍ରେସିଡେଣ୍ଟ ହେଇକି ଥିଲେ। ତ ତାଙ୍କ ସମୟରେ ଯେଉଁ ଆର୍ଟ ଚାଲିଥିଲା, ତାକୁ ଗାନ୍ଧାର ଆର୍ଟ ଆଉ ମଥୁରା ଆର୍ଟ ବୋଲି କୁହାଯାଉଥିଲା। ଆଫ୍ଟର କନିଷ୍କ, ବୈଶେଷିକ, ୟୁଭିଶକ, କନିଷ୍କ ଦ୍ୱିତୀୟ, ବାସୁଦେବ ପ୍ରଥମ ହେଲା, ଏସବୁ ରାଜା ସବୁ ଆସିଥିଲେ। ଆଉ ଏ ଯେଉଁ ବାସୁଦେବ ପ୍ରଥମ ଥିଲେ the last ruler of Kanishka dynasty। ଠିକ୍ ଅଛି। ମାନେ ସରି, କୁଷାଣ ଡାଇନାଷ୍ଟି। ମୁଁ କନିଷ୍କ କହିଦେଲି, ସରି। କୁଷାଣ ଡାଇନାଷ୍ଟିର ଶେଷ ରାଜା କିଏ ଥିଲେ ନା ସିଏ ଥିଲେ ବାସୁଦେବ ପ୍ରଥମ। ବାସୁଦେବ ପ୍ରଥମ। ପ୍ରଥମ ରାଜା କିଏ ଥିଲେ? କୁଜୁଳା କାଡ଼ଫାସିସ୍। ଶେଷ ରାଜା ହେଲେ ବାସୁଦେବ ପ୍ରଥମ। କନିଷ୍କ ପରେ ପରେ ସମସ୍ତେ ୱିକ୍ ଆସିଲେ, ରୁଲର ମାନେ ଆସିଲେ, ଯାହାଫଳରେ କି କୁଷାଣ ଡାଇନାଷ୍ଟିଟା ଆମର ପତନ ଘଟିଲା। ବୁଝିପାରିଲ ନା? ଦେଖିଲ, କନିଷ୍କଙ୍କ ବିଷୟରେ ଏଇସବୁ ଜିନିଷ ଜଣାପଡ଼ିଲା। ତାପରେ ଆମେ ଦେଖିବା ତାଙ୍କର ଆଡ଼ମିନିଷ୍ଟ୍ରେସନଟା କ'ଣ ଦେଇଛି ନା ତାଙ୍କର ଆଡ଼ମିନିଷ୍ଟ୍ରେସନକୁ ଯଦି ଆମେ ଦେଖିବା,। ତାଙ୍କର ଇମ୍ପୋର୍ଟାଣ୍ଟ ପଲିଟିକାଲ ସେଣ୍ଟର କହିତେ ଗଲେ ତାଙ୍କର ଦୁଇଟା କ୍ୟାପିଟାଲ ଥିଲା, ଗୋଟେ ହେଲା ପେଶାୱର ଆଉ ଗୋଟେ ହେଲା ମଥୁରା। ସେ କହୁଥିଲେ ଡିଭାଇନିଟି ଅଫ୍ କିଙ୍ଗସିପ୍ ହେଉଛି ଦେବପୁତ୍ର। ତାଙ୍କର ଲୋକାଲ ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା, ହେଡେଡ଼ ବାଇ ପ୍ରଭିନ୍ସିଆଲ ଗଭର୍ଣ୍ଣର୍ସ, ସତ୍ରପସ୍, ଡିଷ୍ଟ୍ରିକ୍ଟ ଅଫିସର ଥିଲେ ମେରିଡ୍ରେକ୍ସ ଆଉ ମିଲିଟାରୀ ଗଭର୍ଣ୍ଣର୍ସଙ୍କୁ ଷ୍ଟ୍ରାଟେଜିଓ ବୋଲି କୁହାଯାଉଥିଲା। ଠିକ୍ ଅଛି ନା? ଗୁଡ଼ା ଟିକେ ମନେ ରଖିବ। ତାପରେ ଆମେ ଦେଖିବା ତାଙ୍କର ଆର୍ଟ ଆଣ୍ଡ ଆର୍କିଟେକ୍ଚର ବିଷୟରେ। କାହାର? ଏ ଯେଉଁ କୁଷାଣ ଡାଇନାଷ୍ଟିର। ତାଙ୍କର ଯଦି ଆମେ ଆର୍ଟ ଆଣ୍ଡ ଆର୍କିଟେକ୍ଚରଟାକୁ ଦେଖିବା, ଦେଖ, the Kushana control large part of the Silk Route, which led to the propagations of Buddhism into China. ଆମେ ଜାଣିଲେ କନିଷ୍କ ଥିଲେ ବୁଦ୍ଧିଷ୍ଟ ଥିଲେ, ସେ ଜଣେ ମାନେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ବୁଦ୍ଧିଜିମ୍ ଥିଲେ। ତ ତାଙ୍କର ଯେଉଁ ଚାଇନାକୁ ଗୋଟେ ବାଟ ଥିଲା ସିଲ୍କ ରୁଟ୍ର, ଠିକ୍ ଅଛି, ବାଣିଜ୍ୟ କରିବା ପାଇଁ। ତ ସେଇ ସମୟରେ ସିଏ ମାନେ ଚାଇନାରୁ ମାନେ କ'ଣ, ବୁଦ୍ଧିଜିମ୍ ଇଣ୍ଟୁ ଚାଇନା, ମାନେ ଚାଇନାକୁ ବୁଦ୍ଧିଜିମ୍ ତାଙ୍କ ଦ୍ୱାରା ପ୍ରଚାର ପ୍ରସାର ହେବାରେ ଲାଗିଲା। ଟ୍ରେଡ୍ କ୍ଷେତ୍ରରେ ଇଣ୍ଡିଆ ଆଉ China, also with Roman Empire, ମାନେ ଟ୍ରେଡ୍ ବି ସିଏ କଲେ। ଇଣ୍ଡିଆ, ଚାଇନା, ରୋମାନ ଏମ୍ପାୟାର ସହିତ ମଧ୍ୟ ତାଙ୍କର ଟ୍ରେଡ୍ ଚାଲିଥିଲା ବା ବାଣିଜ୍ୟ ଚାଲିଥିଲା। ଥ୍ରୀ ସ୍କୁଲ୍ସ ଅଫ୍ ସ୍କଲ୍ପଚର ଥିଲା ତାଙ୍କର। କ'ଣ କ'ଣ ନା Gandhara School in north western India, north waste ଇଣ୍ଡିଆରେ ଗାନ୍ଧାର ସ୍କୁଲ ଥିଲା। ଆଉ ଗୋଟେ ଥିଲା ଅମରାବତୀ ସ୍କୁଲ ଇନ୍ ଆନ୍ଧ୍ରପ୍ରଦେଶ ଆଉ ମଥୁରା ସ୍କୁଲ ଇନ୍ ଏଇ ଯେଉଁ ଗଙ୍ଗା ଭ୍ୟାଲି। ଠିକ୍ ଅଛି? ତିନିଟା ସ୍କୁଲ ଥିଲା ସ୍କଲ୍ପଚରର। ତ କ'ଣ କ'ଣ? ଗାନ୍ଧାର, ଅମରାବତୀ ଆଉ ଗୋଟେ ଥିଲା ମଥୁରା। ଆଉ ସେ ଗୋଲ୍ଡ କଏନ୍ ବି, ପୁରା ହ୍ୟୁଜ୍ ଏମାଉଣ୍ଟର ଗୋଲ୍ଡ କଏନ୍ ବି ତାଙ୍କ ସମୟରେ ସେ ପ୍ରଚଳନ କରିଥିଲେ। ତ ତିନିଟା ସ୍କୁଲ ମନେ ରଖିବ ନିଶ୍ଚୟ। ଗାନ୍ଧାର ଥିଲା ନର୍ଥ ୱେଷ୍ଟରେ, ଅମରାବତୀ ଥିଲା ଆନ୍ଧ୍ରପ୍ରଦେଶ ଆଡ଼େ ଆଉ ମଥୁରା ଥିଲା କେଉଁଠି ନା ଗଙ୍ଗା ଭ୍ୟାଲି ଆଡ଼େ। ତାଙ୍କର ଯଦି ଆମେ ଲିଟରେଚର କଥା କହିବା, ଲିଟରେଚର ଦେଖିବା, ଅଶ୍ୱଘୋଷ ମୁଁ କହିଲି। ଅଶ୍ୱଘୋଷ ଏବେ କେଉଁଠି ଶୁଣିକି ଆସିଥିଲେ? ତାଙ୍କର ଯେଉଁ କରିନଥିଲେ Buddhist council, fourth Buddhist council ହେଇଥିଲା, ସେଇ ସମୟରେ ଅଶ୍ୱଘୋଷ ଆଉ କିଏ ଥିଲେ? ବାସୁମିତ୍ର, ଏମାନେ ଦୁଇ ଜଣ ଥିଲେ ତାଙ୍କର କିଏ ପ୍ରେସିଡେଣ୍ଟ ଥିଲେ। ତ ସେ ଯେଉଁ ଅଶ୍ୱଘୋଷ, ସେ ବୁଦ୍ଧ ଚରିତ ଲେଖିଛନ୍ତି ନାଇଁ, ସୁନ୍ଦରାନନ୍ଦ ଲେଖିଛନ୍ତି, ଆଉ ଗୋଟେ ଲେଖିଛନ୍ତି କ'ଣ, ସାରିପୁତ୍ର ପ୍ରକରଣ। ହେଲା? ଏଇ ତିନିଟା ଜିନିଷ ଅଶ୍ୱଘୋଷ ଲେଖିଛନ୍ତି, ବୁଦ୍ଧ ଚରିତ ଆଉ ସୁନ୍ଦରାନନ୍ଦ ଆଉ ଗୋଟେ ସାରିପୁତ୍ର ପ୍ରକରଣ। ଠିକ୍ ଅଛି? ମନେ ରହିବ ବାସ୍। ନାଗାର୍ଜୁନ ଆସିଲେ ସେ ସମୟରେ, ନାଗାର୍ଜୁନ ବି ଲେଖିଛନ୍ତି ସେୱାଡ଼, ପ୍ରଜ୍ଞା ପରମିତ ସୂତ୍ର। ଏ ଦୁଇଟା କିଏ ଲେଖିଲେ? ନାଗାର୍ଜୁନ ଲେଖିଲେ। ଆଉ ବାସୁମିତ୍ର ଲେଖିଲେ କ'ଣ? ବିଭଶାସ୍ତ୍ର, ଏନାଲିସିସ୍ ଅଫ୍ ତ୍ରିପିଟକ। ମାନେ ବିଭଶାସ୍ତ୍ରଟା ହେଉଛି, ବିଭଶାସ୍ତ୍ରରେ କ'ଣ ଏନାଲିସିସ୍ କରାହେଇଛି ନା ତ୍ରିପିଟକୁ ଏନାଲିସିସ୍ କରାହେଇଛି। ଆମେ ଯେଉଁ ଲିଟରେଚର ଆଉ ସାଇନ୍ସରେ ପଢ଼ିନଥିଲେ, ତ୍ରିପିଟକ ମାନେ କ'ଣ? ତିନିଟା ପିଟକକୁ ନେଇକି ତ୍ରିପିଟକ, ଯେଉଁଟାକି ବୌଦ୍ଧମାନଙ୍କର ଧର୍ମଗ୍ରନ୍ଥ ଥିଲା। କ'ଣ କ'ଣ ଅଛି ତିନିଟା ପିଟକରେ? ଗୋଟେ ହେଲା ସୁତ୍ତ ପିଟକ, ଆଉ ଗୋଟେ ହେଲା ଧମ୍ମ ପିଟକ, ଆଉ ଗୋଟେ ହେଲା ବିନୟ ପିଟକ, ଆଉ ଗୋଟେ ହେଲା ଅଭିଧମ୍ମ ପିଟକ। ସୁତ୍ତ ପିଟକ, ବିନୟ ପିଟକ, ଅଭିଧମ୍ମ ପିଟକ, ଏଇ ତିନିଟାକୁ ନେଇକି ତ୍ରିପିଟକ। ଆଉ ଏଇ ତ୍ରିପିଟକକୁ ଆନାଲିସିସ୍ କେଉଁଠି କରାହେଇଛି ନା ବିଭସ ଶାସ୍ତ୍ରରେ। କିଏ କରିଛନ୍ତି? ବସୁମିତ୍ର କରିଛନ୍ତି। ତ ଏଇ ତିନି ଜଣଙ୍କର ଲେଖାଟାକୁ ମନେ ରଖିବ। ଚାଲ, ତାପରେ ଦେଖିବା ଆମେ ଆର୍ଟ ଆଣ୍ଡ ଆର୍କିଟେକ୍ଚର। ତ ଏଠି କୁହାହେଉଛି, ଆମେ ତିନିଟା ସ୍କଲ୍ପଚର୍ସ ଜାଣିଥିଲେ, ଗାନ୍ଧାର, ଅମରାବତୀ ଆଉ ହେଲା ମଥୁରା। ତ ପ୍ରଥମେ ଆମେ ଗାନ୍ଧାର ଆର୍ଟ ବିଷୟରେ ଜାଣିବା। ଗାନ୍ଧାର ଆର୍ଟରେ ହେଲେନିଷ୍ଟିକ୍ ଏଲିମେଣ୍ଟସ୍ ଥିଲା, ହ୍ୟୁମାନ୍ ଫିଗର ଥିଲା। ବୁଝିଲ? ହେଲେନିଷ୍ଟିକ୍ ଏଲିମେଣ୍ଟସ୍ ଥିଲା ଆଉ ହ୍ୟୁମାନ୍ ଫିଗର ଥିଲା। ଏଇ ଯେଉଁ ଗାନ୍ଧାର ଆର୍ଟଟା କେଉଁଠୁ ଆସିଥିଲା ନା ଗ୍ରୀକ୍ ମାନଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଇଥିଲା। ଗ୍ରୀକ୍ ଆଉ ନର୍ଥ ୱେଷ୍ଟ ରିଜନ୍ ଦ୍ୱାରା ଇନଫ୍ଲୁଏନ୍ସ ହେଇଥିଲା। ତାପରେ ଏଠି ଏ ଛାଡ଼ି ଦେଇଛି ନା କ'ଣ? ତ ଏଇ ଯେଉଁ ବୁଦ୍ଧ ଷ୍ଟାଚ୍ୟୁ ଗୋଟେ ଅଛି, first time made in this drapery style, ମାନେ ଏଇ ଯେଉଁ ହେଲେନିଷ୍ଟିକ୍ ଏଲିମେଣ୍ଟ, ହ୍ୟୁମାନ୍ ଫିଗର, ମାନେ ଡ୍ରାପେରୀ ଷ୍ଟାଇଲ୍, ଏଇସବୁକୁ ନେଇକି ଫାଷ୍ଟ ଟାଇମ୍ ପାଇଁ ଗୋଟେ ବୁଦ୍ଧଙ୍କର ଷ୍ଟାଚ୍ୟୁ ତିଆରି ହେଇଥିଲା। Shoes in feet, black stone use ହେଇଥିଲା ସେଇ ସମୟରେ। ଠିକ୍ ଅଛି? ଆଉ କ'ଣ ନା ବୁଦ୍ଧିସ୍ତବ and statue of Hindu goddess। ବୁଦ୍ଧିସ୍ତବ ତିଆରି ହେଇଥିଲା ଆଉ କିଛି ଆମ ହିନ୍ଦୁ ଗଡେସ୍ ମାନଙ୍କର ବିଭିନ୍ନ ପ୍ରକାର ଷ୍ଟାଚ୍ୟୁ ତିଆରି ହେଇଥିଲା ଏଇ ଗାନ୍ଧାର ଆର୍ଟକୁ ନେଇକି। ଗାନ୍ଧାର ଆର୍ଟର ଡିଜାଇନ୍ କେମିତି ଥିଲା ନା ସେତେବେଳେ ବ୍ଲାକ୍ ଷ୍ଟୋନ୍ ୟୁଜ୍ କରୁଥିଲେ, ତାଙ୍କର ହେଲେନିଷ୍ଟିକ୍ ଏଲିମେଣ୍ଟସ୍ ଥିଲା, ହ୍ୟୁମାନ୍ ଫିଗର ଥିଲା, ଡ୍ରାପେରୀ ଷ୍ଟାଇଲ୍ ଥିଲା, ଆଇଡ଼ିଆଲାଇଜ୍ ଥିଲା, ଡେପିକ୍ସନ୍ସ ଥିଲା। ଠିକ୍ ଅଛି? ଠିକ୍ ଅଛି। ଡେପିକ୍ସନ୍ସ ଅଫ୍ ବୁଦ୍ଧ, ମାନେ ବୁଦ୍ଧଙ୍କର ଜିନିଷ ସବୁ ତିଆରି ହେଉଥିଲା, ପ୍ଲସ୍ ଆମ ହିନ୍ଦୁ ଗଡ଼େସ୍ ମାନଙ୍କର ବି କିଛି ଷ୍ଟାଚ୍ୟୁ ସେତେବେଳେ ତିଆରି ହେଇଥିଲା। ତାପରେ ଆମେ ଯଦି ଦେଖିବା ମଥୁରା ଆର୍ଟଟାକୁ ଦେଖିବା, ମଥୁରା ଆର୍ଟରେ ସ୍ତୂପ, ଚୈତ୍ୟ, ବିହାର ଏସବୁ ଜିନିଷ ତିଆରି ହେଇଥିଲା। ଦୁଇଟା ଚୈତ୍ୟ ତିଆରି ହେଇଛି and a stupa discovered at Nagarjunika. ଠିକ୍ ଅଛି। ନାଗାର୍ଜୁନିକା ପାଖରେ ଦୁଇଟା ଚୈତ୍ୟ ଆଉ ଗୋଟେ ସ୍ତୂପ ଡିସ୍କଭର କରାହେଇଛି। The famous tower of Kanishka at Peshawar. Peshawar ଠାରେ, ପେଶାୱର କ'ଣ? ଯେଉଁ କୁଷାଣ ଡାଇନାଷ୍ଟିର କ୍ୟାପିଟାଲ ଥିଲା ପେଶାୱର। ତ ସେଇ ପେଶାୱର ପାଖରେ କନିଷ୍କଙ୍କର ଗୋଟେ ବିଶାଳ ବା ଗୋଟେ ଫେମସ୍ ଟାୱାରଟେ ଆମେ ଡିସ୍କଭର କରିକି ପାଇଛୁ। ତାପରେ ଦେଖ, ମେଜର ଆର୍ଟ ଫର୍ମସ୍, ବିଭିନ୍ନ ପ୍ରକାର ମେଜର ଆର୍ଟ ଫର୍ମସ୍ ଯଦି ଆମେ ଦେଖିବା, ଦେଖ, ଗାନ୍ଧାର ସ୍କୁଲ୍ସର ଆଉ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିବା। ମଡ଼ର୍ଣ୍ଣ ଡେ ସେଟାକୁ ଆମେ ନର୍ଥ ୱେଷ୍ଟ ପାକିସ୍ତାନରେ ଆମେ ସେଟା ଦେଖିବା। ମାନେ ଏବେ ଯଦି ଆମେ କହିବା ଗାନ୍ଧାରଟା କେଉଁଠି ଅଛି ନା ନର୍ଥ ୱେଷ୍ଟ ପାକିସ୍ତାନ ଆଉ ଇଷ୍ଟର୍ଣ୍ଣ ଆଫଗାନିସ୍ତାନ, ଯେଉଁଟାକି ଆମେ ତକ୍ଷଶିଳା ସେତେବେଳେ କହୁଥିଲେ, ପେଶାୱର କହୁଥିଲେ, ଆଉ କ'ଣ ଗୋଟେ ଲେଖା ହେଇଛି ଏଇଟା, କହୁଛି ଟିକେ। ହଁ, ଏଇଟା କ'ଣ ଲେଖା ହେଇଛି ନା ସ୍ୱାତ ଭ୍ୟାଲି। ଠିକ୍ ଅଛି। ମାନେ ଏବେକା ଟାଇମ୍ରେ ଯେଉଁଟାକୁ ଆମେ ନର୍ଥ ପାକିସ୍ତାନ ଆଉ ଇଷ୍ଟର୍ଣ୍ଣ ଆଫଗାନିସ୍ତାନ କହୁଛେ, ସେତେବେଳେ କ'ଣ ଥିଲା ନା ତାକୁ ତକ୍ଷଶିଳା, ପେଶାୱର ଆଉ ସ୍ୱାତ ଭ୍ୟାଲି ବୋଲି କୁହାଯାଉଥିଲା। ମୁଁ କହିଲି, ଏଇ ଯେଉଁ ଆମର ଗାନ୍ଧାର ସ୍କୁଲଟା ଗ୍ରୀକ୍ ମାନଙ୍କର ଇନଫ୍ଲୁଏନ୍ସରୁ ହେଇଛି। ତ ଦେଖ, Greco Roman with traces of Hellenistic realism combined with Indian spirituality. ମାନେ ଗ୍ରୀକ୍ ଆଉ ରୋମାନରୁ ତ ଇନଫ୍ଲୁଏନ୍ସ ହେଇଛନ୍ତି, ତା ସହିତ ହେଲେନିଷ୍ଟିକ୍ ରିଆଲିଜିମ୍ ଅଛି, ତା ସହିତ ପୁଣି କମ୍ବାଇଣ୍ଡ କରିଛନ୍ତି କାହାକୁ ନା ଇଣ୍ଡିଆନ୍ ସ୍ପିରିଚୁଆଲିଟିକୁ ସେମାନେ କମ୍ବାଇଣ୍ଡ କରିକି କ'ଣ କରିଛନ୍ତି ନା ବନଉଥିଲେ ସେତେବେଳେ। ସେଇଟାକୁ କୁହାଯାଉଥିଲା ଗାନ୍ଧାର school of art. Use of grey schist stone for durability and fine carving. ଠିକ୍ ଅଛି। ମାନେ ଡ୍ୟୁରେବିଲିଟି ପାଇଁ, ଫାଇନ୍ ପଲିସିଂ କାମ ପାଇଁ ସେମାନେ ସିଷ୍ଟ ଗୁଡ଼ା ହେଲା ମେଟାମର୍ଫିକ୍ ରକ୍ଟା, ଯେଉଁଟାକି ସେମାନେ ବ୍ୟବହାର କରୁଥିଲେ। ତାପରେ ତାଙ୍କର ଥିଲା ଆଉ କ'ଣ ନା ତାଙ୍କର ଫିଚର୍ସ ଗୁଡ଼ାକ ସବୁ ଥିଲା। ଦେଖ, realistic depictions of the Buddha, ମାନେ ୱେଭି ହେୟାର, ଡ୍ରାପ୍ଡ ରୋବ୍ସ, ତାଙ୍କର ଏକ୍ସପ୍ରେସନ୍, ଆଲମଣ୍ଡ ସେପ୍ଡ ଆଇସ୍। କାହାର? ବୁଦ୍ଧଙ୍କର। ମାନେ ଯେଉଁ ରିଅଲିଷ୍ଟିକ୍ ଡେପିକ୍ସନ୍ସ ଅଫ୍ ବୁଦ୍ଧ ତିଆରି ହେଇଥିଲା, ତାଙ୍କର ୱେଭି ହେୟାର ଥିଲା, ଡ୍ରାପ୍ଡ ରୋବ୍ସ ଥିଲା, ଏକ୍ସପ୍ରେସନ୍ସ ଥିଲା, ଆଲମଣ୍ଡ ସେପ୍ଡ ଆଇସ୍ ଥିଲା। ଯେମିତି ଏବେ ତୁମେ ଗୁଗୁଲରେ ସର୍ଚ୍ଚ କର, ଗୌତମ ବୁଦ୍ଧଙ୍କର ଯେଉଁ ଫଟୋଚିତ୍ର ବାହାରିବ, ସେଇ ମାନେ ଯେଉଁ ମୁଣ୍ଡରେ ତାଙ୍କର ସ୍ନେଲ୍ ଥିବ, ସେ ଧ୍ୟାନ ମୁଦ୍ରାରେ ବସିଥିବେ, ତାଙ୍କର ଆଖିଟା ଆଲମଣ୍ଡ ସେପ୍ରେ ହେଇଥିବ। ତ ସେଇ ସବୁ ଜିନିଷ ଏଇ ଗାନ୍ଧାର ସ୍କୁଲ ଅଫ୍ ଆର୍ଟରୁ ଆସିଥିଲା। ତାପରେ ଦେଖ, ଆଇକୋନୋଗ୍ରାଫିକ୍ ଇନଭେସନ୍ ହେଇଥିଲା ସେତେବେଳେ, ଇନୋଭେସନ୍ ହେଇଥିଲା, ଆଇକୋନୋଗ୍ରାଫିକ୍ ଇନୋଭେସନ୍ ହେଇଥିଲା। କ'ଣ ସେ ଜିନିଷଟା ନା ଏନ୍ଥ୍ରୋମର୍ଫିକ୍ ବୁଦ୍ଧ ଇମେଜ୍। ଠିକ୍ ଅଛି। ଏନ୍ଥ୍ରୋମର୍ଫିକ୍ ବୁଦ୍ଧ ଇମେଜ୍ ସେତେବେଳେ ବାହାରିଥିଲା। ତାପରେ ହେଲା ଜାତକ ଟେଲ୍ସ ଥିଲା, Buddha's life with linear and sequential story telling. ଠିକ୍ ଅଛି। ଜାତକ ଟେଲ୍ସରେ କ'ଣ ଥିଲା ନା ଏଇ ଯେଉଁ ସିକ୍ୱେନ୍ସିଆଲି ଷ୍ଟୋରି ଥିଲା। କାହା ବିଷୟରେ ନା ବୁଦ୍ଧଙ୍କ ଲାଇଫ୍ ବିଷୟରେ। କ'ଣ ଏଲିମେଣ୍ଟସ୍ ବ୍ୟବହାର ହେଉଥିଲା? Halos, defiances, garments, contrapose pose, ଏଇସବୁ ଜିନିଷ ଥିଲା। ତାପରେ ଏକ୍ଜାମ୍ପଲ୍ କ'ଣ ଆମେ ଦେଖିବା ଗାନ୍ଧାରର ନା standing Buddha from Takht e Bahi, fasting Siddhartha from Gandhara ଆଉ ବୋଧିସତ୍ତ୍ୱ ଷ୍ଟାଚ୍ୟୁ। ଏଗୁଡ଼ାକ ଥିଲା ଗାନ୍ଧାର ସ୍କୁଲର କିଛି ଏକ୍ଜାମ୍ପଲ୍। ନା ଗୁଡ଼ା ଟିକେ ଦେଇଛି ଅଲଗା ଟାଇପ୍ର, ଟିକେ ମନେ ରଖିବ। ତାପରେ ଦେଖ, ମଥୁରା ଆର୍ଟ ଯଦି ଆମେ କହିବା, ମଥୁରା ଆର୍ଟଟା ଉତ୍ତରପ୍ରଦେଶରେ ଦେଖାଯାଉଛି। ସେଠି କ'ଣ ନା ରେଡ୍ ଷ୍ଟୋନ୍ ବ୍ୟବହାର କରାଯାଉଥିଲା, robust volumetric figures with more on spiritual symbolism. ଆବାଜ ହେଉଥିବ, ଏଠି ଗଛ କଟା ଚାଲିଛି ପଛଆଡ଼େ। ଖରାଦିନଟାରେ ଗଛ କାଟି ଦେଉଛନ୍ତି, କ'ଣ କହିବୁ ଲୋକଙ୍କୁ, ଛାଡ଼। ତ ଟିକେ ସେଟା ଦେଖିବା। ତ କ'ଣ କ'ଣ ଥିଲା ନା ସେମାନେ ରେଡ୍ ଷ୍ଟୋନ୍ ୟୁଜ୍ କରୁଥିଲେ, robust volumetric figures with more on spiritually symbol. ମାନେ ଏଠି ସିମ୍ବଲ୍ ବହୁତ ବ୍ୟବହାର କରାଯାଉଥିଲା, ସ୍ପିରିଚୁଆଲ୍ ସିମ୍ବଲ୍ ସବୁ ବେଶୀ ବ୍ୟବହାର କରାଯାଉଥିଲା। କେଉଁଠି ନା ମଥୁରା ସ୍କୁଲରେ। ତ figure depicted in rigid frontal pose with stylized features, round face, broad shoulder and minimal drapery. ସେତେବେଳେ ଡ୍ରାପେରୀ ହେଉଥିଲା, ଏଠି କିନ୍ତୁ ସେଇଟା ମିନିମାଲ୍ ହେଇଯାଇଛି। ସେକୁଲାର ଆର୍ଟ ବି ଥିଲା, ୟକ୍ଷା ୟାକ୍ଷୀ। ଏକ୍ଜାମ୍ପଲ୍ ହେଉଛି ଏହାର କାତ୍ରା କେଶବ ବିଷ୍ଣୁ। With four arms holding attributes. ଗୋଟେ କାତ୍ର କେଶବ ବିଷ୍ଣୁଙ୍କର ଗୋଟେ ମୂର୍ତ୍ତି ତିଆରି ହେଇଥିଲା ସେଇ ସମୟରେ, ଯେଉଁଟାକି ତାଙ୍କର ଚାରିଟା ଆର୍ମସ୍ ଥିଲା, ହୋଲ୍ଡିଂ ଏଟ୍ରିବ୍ୟୁଟ୍ସ, କିଛି ଧରିକି ସିଏ ଛିଡ଼ା ହେଇଥିଲେ। ଠିକ୍ ଅଛି। ଏ ଯେଉଁ ବିଷ୍ଣୁଙ୍କର ଚିତ୍ର ମିଳିଥିଲା। ଆଉ କ'ଣ ଥିଲା ନା ପ୍ରଖାମ ୟାକ୍ସା ମିଳିଥିଲା ମଥୁରାରୁ। Buddha seated with a lion throne and symbolic hand gesture, ମୁଦ୍ରାରେ ବସିଥିଲେ, ମାନେ seated with a lion throne, lion throne ସହିତ ବସିଥିଲେ, ଗୋଟେ ମୁଦ୍ରାରେ ବସିଥିଲେ। ତ ମଥୁରା ଆଉ ଗାନ୍ଧାର ଭିତରେ ଯଦି ଆମେ ଟିକେ କମ୍ପେୟାର କରିବା, ଏମ୍ଫାସାଇଜ୍ଡ ରିଆଲିଜିମ୍ ଆଣ୍ଡ ନେରେଟିଭ୍ କେଉଁଟା? ଗାନ୍ଧାର। କିନ୍ତୁ ମଥୁରା ସେଇ ସମୟରେ ଫୋକସ୍ କରୁଥିଲା ସିମ୍ବଲିକ୍ ଆଉ ମନୁମେଣ୍ଟାଲ ଫର୍ମସ୍ ଉପରେ। Catered to Buddhist elites, served diverse religious community. ଇଏ ଗାନ୍ଧାର ବୁଦ୍ଧିଷ୍ଟକୁ ନେଇକି ଆଉ ମଥୁରାଟା ରିଲିଜିୟସ୍, ବିଭିନ୍ନ ପ୍ରକାର ରିଲିଜିୟସ୍ କମ୍ୟୁନିଟିକୁ ନେଇକି ସେ ତାର ବନଉଥିଲା। ଆଉ ଯଦି ଦୁଇ ଜଣଙ୍କ ଭିତରେ ସିମିଲାରିଟି କ'ଣ ଥିଲା ନା both schools coexisted with mutual influence, ମାନେ ସେ ଇନଫ୍ଲୁଏନ୍ସ ହେଇଥିଲେ ସେଇ ସେମ୍ ଜାଗାରୁ, ସେଇ ଗ୍ରୀକ୍ ଆଉ ରୋମ୍ ପାଖରୁ ହିଁ ସେମାନେ ଇନଫ୍ଲୁଏନ୍ସ ହେଇକି ଏସବୁ କରୁଥିଲେ। ତାପରେ ଦେଖ, ୱାଲ୍ ପେଣ୍ଟିଂ ଯଦି ଆମେ କହିବା, wall painting from the Kushana period are scarce due to perishable materials. Kushana coins were masterpiece of miniature of art. Miniature ଆର୍ଟକୁ ଦେଖିବା ପାଇଁ ଗଲେ କୁଷାଣମାନଙ୍କ କଏନ୍ଟା ଥିଲା ଗୋଟେ ମାଷ୍ଟର ପିସ୍। ଆର୍କିଟେକ୍ଚରାଲ ଡେଭଲପମେଣ୍ଟ କ'ଣ ହେଇଥିଲା ଦେଖ ନା ସ୍ତୂପ ଥିଲା। ଫାଷ୍ଟ ଗୋଟେ କ'ଣ ସ୍ତୂପ ଥିଲା, ଯେଉଁଟାକି ହେମିସ୍ପେରିକାଲ ଡମ୍ସ ଥିଲା। ତାହାକୁ ସ୍ତୂପରେ ଫାଷ୍ଟ ଗୋଟେ ହେମିସ୍ପେରିକାଲ ଡମ୍ସ ଥିଲା, ଯାହାକୁ ଅଣ୍ଡ ବୋଲି କୁହାହେଉଛି। ତାପରେ ସ୍କୋୟାର ବେସ୍ ଥିଲା, ଯାହାକୁ ମେଢ଼ି ବୋଲି କୁହାହେଉଛି। ତାପରେ କ୍ରାଉନିଂ ଆମ୍ବ୍ରେଲା ଟାଇପ୍ର ସେପ୍ ଥିଲା, ଯାହାକୁ ଛତ୍ର ବୋଲି କୁହାହେଉଛି। ଆଉ ଗୋଟେ ଥିଲା ଏଲାବୋରେଟ୍ ଗେଟୱେ ଥିଲା, ଯାହାକୁ ତୋରଣ ବୋଲି କୁହାହେଉଛି। ସେଇ ତୋରଣଟା କେମିତି ତିଆରି ହେଉଥିଲା ନା with carved reliefs depicting Buddhist narrative. Buddhist ନେରେଟିଭ୍ଟା କେଉଁଠି ଥିଲା ଆମର? ମଥୁରା ଆର୍ଟରେ ଥିଲା ନାଇଁ? ନା, ଗାନ୍ଧାର ଆର୍ଟରେ ଥିଲା ବୁଦ୍ଧିଷ୍ଟ ନେରେଟିଭ୍ଟା। ତାପରେ ଦେଖ, ୟାର ଏକ୍ଜାମ୍ପଲ୍ ଦେଖିବା ଯଦି ଆମେ, ତାହେଲେ ୟାର ଏକ୍ଜାମ୍ପଲ୍ ଦେଇଛି, ଧର୍ମରାଜିକ ସ୍ତୂପ ଅଛି ତକ୍ଷଶିଳାରେ, ଯେଉଁଟାକି ଗାନ୍ଧାର ଷ୍ଟାଇଲରେ ହେଇଛି। ସାଞ୍ଚି ସ୍ତୂପ ଅଛି। କନିଷ୍କ ସ୍ତୂପଟା ପେଶାୱରରେ ଅଛି, described by Chinese travellers like Fahien. Fahien ସେଇ ଯେଉଁ ସ୍ତୂପଟା ଅଛି କନିଷ୍କଙ୍କର ପେଶାୱରଠାରେ, ସେଟାକୁ ସିଏ ଡେସ୍କ୍ରାଇବ୍ କରିଥିଲେ। ତାପରେ ଆସିଲା ମୋନାଷ୍ଟରିଜ୍ ବା ବିହାରସ୍। ବିହାର ସେଇ ସମୟରେ କେମିତି ଥିଲା ଦେଖ। କୁଷାଣ ଡାଇନାଷ୍ଟି ଟାଇମ୍ରେ ବିହାର କେମିତି ଥିଲା ବା ମୋନାଷ୍ଟ୍ରିଜ୍ କେମିତି ଥିଲା, ତାର ଡିଜାଇନ୍ ଯଦି ଆମେ ଦେଖିବା, କ୍ୱାଡ୍ରେଙ୍ଗଲ courtyard surrounded ଥିଲା by monk cells with shrines and stupas. ଏଇ ଯେଉଁ ଗୌତମ ବୁଦ୍ଧଙ୍କର ଯେଉଁ ସ୍ନେଲ୍ ହେଇନଥିଲା, ଏମିତି ସ୍ନେଲ୍ ଥିଲା, ତାପରେ ସେ ମୁଦ୍ରାରେ ବସିଥିଲେ, ସେଇଭଳିଆ ଚିତ୍ର ସବୁ ରହିଥିଲା। କେଉଁଠି? ବିହାରରେ। ତାଖ ଇ ବାହି ଅଛି ଗାନ୍ଧାର ଷ୍ଟାଇଲରେ। ଆଉ ଜୋଲିଆନ ମନେଷ୍ଟ୍ରି ଗୋଟେ ଅଛି। ରକ୍ କଟ୍ ଆର୍କିଟେକ୍ଚର ବି ତାଙ୍କ ସମୟରେ ଥିଲା। Early caves at Bhuj and Karle show Kushana influence in decorative motifs, simple chaitya halls and vihara with Buddhist symbols and carving. ତ ସେ ସମୟରେ କ'ଣ ହେଇଥିଲା ନା ମାନେ ରକ୍ କଟ୍ଟା ଭଜ ଠାରେ ଦେଖାଯାଏ, ଆଉ ଗୋଟେ କାର୍ଲେ ଠାରେ ଦେଖାଯାଉଥିଲା କୁଷାଣ ଟାଇମ୍ରେ। ଆଉ କ'ଣ ନା ଚୈତ୍ୟ, ବିଭିନ୍ନ ପ୍ରକାର ଚୈତ୍ୟ ହଲ୍ସ ମାନେ ପ୍ରେୟର ହଲ୍ସ ଆଉ ବିହାର, ଏଇଟା ବୁଦ୍ଧିଷ୍ଟ ମାନଙ୍କର ସିମ୍ବଲକୁ ନେଇକି ସବୁ ତିଆରି କରାଯାଉଥିଲା। ଠିକ୍ ଅଛି। ତାପରେ ଦେଖିବା ଆମେ ଟେମ୍ପୁଲ୍ସ। ଟେମ୍ପୁଲ୍ସ କ'ଣ କ'ଣ ବନେଇଥିଲେ ସେ ସମୟରେ ନା early Hindu and Jain temple appear. Jain ଆଉ ହିନ୍ଦୁମାନଙ୍କ ପାଇଁ ଟେମ୍ପୁଲ୍ ତିଆରି ହେଇଥିଲା, ଯେଉଁଟାକି ମାନେ ମଥୁରାରେ ଅଛି ସେସବୁ, ଯେଉଁଟାକି ସ୍ମଲ୍ ହେଉଥିଲା, ସ୍କୋୟାର ହେଉଥିଲା, ସେଙ୍ଚୁଆରିଜ୍ ହେଉଥିଲା, ମାନେ ଗର୍ଭଗୃହ ରହୁଥିଲା, with flat roofs and minimal ornaments. Minimal ornaments ରହୁଥିଲା, ମାନେ ତାର ରୁଫ୍ଟା ଫ୍ଲାଟ୍ ରହୁଥିଲା। ତାପରେ ମନ୍ଦିର ବିଭିନ୍ନ ପ୍ରକାର ଗର୍ଭଗୃହ ରହିକି ମନ୍ଦିର ସବୁ ତିଆରି ହେଉଥିଲା। ତାପରେ ହେଲା ସେକ୍ୟୁଲାର ଆର୍କିଟେକ୍ଚର। ସେକ୍ୟୁଲାର ଆର୍କିଟେକ୍ଚର ମାନେ ସିଟିଜ୍। କ'ଣ କ'ଣ ସବୁ ସିଟିଜ୍ ସେଇ ସମୟରେ ତିଆରି ହେଇଥିଲା ନା ତକ୍ଷଶିଳା, ମଥୁରା, ପୁରୁଷପୁରା, ଏଗୁଡ଼ା ସବୁ। ସିରକାପ, ତକ୍ଷଶିଳାକୁ ସିରକାପ କୁହାଯାଉଥିଲା। Had a main street with shops and multi storey buildings, ମାନେ ବହୁତ ଭଲ ଭାବରେ ତିଆରି କରାଯାଉଥିଲା, ବହୁତ ସାରା ବିଲ୍ଡିଙ୍ଗସ୍ ବି ଥିଲା, ଦୋକାନ ବି ଥିଲା। ପ୍ୟାଲେସେସ୍ ଆଣ୍ଡ ରେସିଡେନ୍ସ ତିଆରି ହେଇଥିଲା ସେ ସମୟରେ। ଏଭିଡେନ୍ସ କେଉଁଠୁ ମିଳେ ନା Begram excavation revealed luxurious palace with ivory carving and imported goods. ବେଗ୍ରାମ ଏକ୍ସକେଭେସନ୍, ମାନେ ସେଇ ବେଗ୍ରାମ ଠାରେ ଖୋଳା ହେଇଛି। ତ ସେ ଖନନ ଦ୍ୱାରା ଆମକୁ ଗୋଟେ ଲକ୍ଜରିୟସ୍ ପ୍ୟାଲେସ୍ଟା ମିଳିଛି। ତାର କ'ଣ ଷ୍ଟାଇଲ୍ ଥିଲା ନା, ତାର ଷ୍ଟାଇଲ୍ ଥିଲା blended Indian wooden architecture with Hellenistic sculpture। ତ ଇଣ୍ଡିଆ ଆଉ ଯେଉଁ ହେଲେନିଷ୍ଟିକ୍ ଆର୍କିଟେକ୍ଚରକୁ ମିଶେଇକି ସେଇ ପ୍ୟାଲେସ୍ ସବୁ ତିଆରି କରାଯାଉଥିଲା। ତ ଏଇଟା ଥିଲା ତୁମର କୁଷାଣ ଡାଇନାଷ୍ଟିର ଆର୍ଟ ଆଣ୍ଡ ଆର୍କିଟେକ୍ଚର ବିଷୟରେ। ଯଦି କ୍ଲାସ୍ଟା ଭଲ ଲାଗିଥିବ, ମୋତେ ଲାଗୁଛି ସାଉଣ୍ଡ ଆସିଥିବ, କାହିଁକିନା ସେ ପଛ ଘରେ ତାଙ୍କର ଗଛ କାଟୁଛନ୍ତି, ତ ଘଁ ଘଁ ଆବାଜ ହେଉଛି। କ୍ଲାସ୍ଟା ତ ଯେହେତୁ ଆରମ୍ଭ କରିଦେଇଥିଲି, ମୁଁ ସାରିଦେଲି। ତ ନୋଟ୍ସ ଗୁଡ଼ା କରିକି କରି ନେଇକି ଟିକେ ପଢ଼ିଦେବେ, ଠିକ୍ ଅଛି?